हाय फ्रेंड्स, जय जगन्नाथ। देखो ମୁଁ ଆଜି ବନେଇବି ମକର ଚାଉଳ। ତା ପାଇଁ ମୁଁ ଚାଉଳ ପୁରା ଅଧ ଗ୍ଲାସ୍ କମ୍ ନେଇଛି। ମୁଁ ଅଳ୍ପ ଚାଉଳ ପୁରା ବତୁରେଇଛି। ଚାଉଳଟାକୁ ମୁଁ ପୁରା ଘଣ୍ଟେ 2 ଘଣ୍ଟା ବତୁରେଇ ନେଇଛି। ଚାଉଳଟା ପୁରା ବତୁରି ଗଲେ ହାତରେ ପୁରା ଗୁଣ୍ଡ ହେଲା ଭଳିଆ ହେଇଯିବ। ତା ଦେହରେ ମୁଁ କିଛି ମରିଚ ନେଇଛି, ଅଦା ଆଉ 2ଟା ଗୁଜୁରାତି ନେଇଛି। ତାକୁ ଆମେ ଏକାଠିକିରି ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବା। ଛେଚିଲେ ଚାଉଳ ଚାଉଳ ଲାଗିଲେ ଭଲ ଲାଗିବନି। ଗ୍ରାଇଣ୍ଡରରେ ଅଧା ବଟା କରିଦେଲେ ଭଲ ଲାଗିବ। ସେଥିରେ ମୁଁ ଗ୍ରାଇଣ୍ଡର ମଗରେ ବାଟିଦେବି। ଅଳ୍ପ ପୁରା ପ୍ଲେନ୍ ହେବନି, ଟିକେ ରହିବ ଖଦଡ଼। ତାକୁ ମୁଁ ବାଟି ଦେଇକିରି କାଢ଼ିଦେଲି। ତସଲାକୁ କାଢ଼ିଦେଲି। ତାପରେ ମୁଁ ନେଇଛି କିଛି କାଜୁ ଆଉ ପିସ୍ତା କାଟି ଦେଇଛି ଟିକ୍ ଟିକିରି। ନଡ଼ିଆ ଫାଳେ ନେଇଛି, ଗୋଟେ ବଡ଼ କଦଳୀ ନେଇଛି। ଆପଣ ଚାହିଁଲେ ଆଉ କଦଳୀ ନେଇପାରିବେ। ମୁଁ ଛେନା, କିଛି ଡାଳିମ୍ବ ମଞ୍ଜି ଆଉ ଆପଲ୍ ଫାଳେ ନେଇଛି, ଆଉ କିଛି ଚିନି ନେଇଛି। ତାକୁ ଆମେ ଆଗ କଦଳୀ ନଡ଼ିଆକୁ ପକାଇ ଚକଟି ଦେବା ଭଲସେ। ତାକୁ ଚକଟି ଦେଲି। ତାକୁ ଚିନି ବି ତା ଦେହରେ ପକାଇଦେଲି ଚକଟିକିରି। ତା ଦେହରେ ଆମେ ଫଳଟାକୁ ପକାଇବା, ଆପଲ୍ଟା ପକାଇବା, ଛେନା ପକାଇବା। ଛେନା ଆପଣ ଚାହିଁଲେ ଅଧିକା ନେଇପାରିବେ, ଯେହେତୁ ମୁଁ ଅଳ୍ପ ନେଇଛି ତା ପାଇଁ ସବୁ ଅଳ୍ପ ନେଇଛି ମୁଁ। ତା ଦେହରେ ବେଦନା ମଞ୍ଜିଟା ବି ପକାଇଦେଲି। ଯେହେତୁ ଆମେ ଗୁଜୁରାତି ମରିଚ ସବୁ ପଡ଼ିଯାଇଛି, ଆମର ପ୍ରସ୍ତୁତ ହେଇଗଲା ମକର ଚାଉଳ। ଆପଣ ଯଦି ଭଲ ଲାଗିଥାଏ ଆପଣ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଭୋଗ ବି କରିସାରିଲାଣି ଘରେ। ଦେଖନ୍ତୁ ଆପଣଙ୍କୁ ଭଲ ଲାଗିବ, ଆପଣ କରିକି ଖାଇବେ। ମକର ଚାଉଳ ଦିନରେ ତ ସମସ୍ତଙ୍କ ଘରେ ଘରେ ମକର ଚାଉଳ। ରହିଲି, ଜୟ ଜଗନ୍ନାଥ।